କଟକ ଜିଲ୍ଲା ଅନ୍ତର୍ଗତ ଆଠଗଡ଼ NSC 1 ନମ୍ବର ୱାର୍ଡ଼ ହେମମାଳପୁର ଗ୍ରାମରେ ମା' ମଙ୍ଗଳାଙ୍କ ପୀଠରେ ବିଶୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଉପଲକ୍ଷେ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ପୁଷ୍କରିଣୀରେ ଗାଧୁଆ ସାରି ଓ ବିଭିନ୍ନ ପୂଜାବିଧି ସମ୍ପାଦନ କରି ମା' ମଙ୍ଗଳାଙ୍କ ପୀଠକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେଣୁ ଆଦିକାଳରୁ ଆମ ଗ୍ରାମରେ ଝାମୁଯାତ୍ରା ଅନୁଷ୍ଠିତ ହେଉଅଛି ଏବଂ କରୋନା ସକାଶେ 2 ବର୍ଷ ହେଲା ନିରାଡ଼ମ୍ବର ଭାବରେ ଝାମୁଯାତ୍ରା ଅନୁଷ୍ଠିତ ହେଉଥିଲା। ଏ ବର୍ଷ ଝାମୁଯାତ୍ରା ଉପଭୋଗ କରିବା ପାଇଁ ସମସ୍ତ ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ଆନନ୍ଦ ଉତ୍ସାହର ସହିତ ଅନେଇ ରହିଛନ୍ତି। ଆମ କାଉନସିଲର ପିଉଛନ୍ତି, ବର୍ତ୍ତମାନ ଆମେ ଦେଖାଉଛୁ। ପଣା ସଂକ୍ରାନ୍ତିରେ ପଣା ଟିକେ ପିଇ ଦେଇ ଆସ। ଆଇ ନୋ ହୋ ଆଉ ପାଞ୍ଚ ମିନିଟ୍ ଆଇ ଦା ଦା।